ଆପଣ ଦେଖିଥିବେ ଆଜି ସେ ଯୋଉ ଡେମୋଲିସ୍ କଲାବେଳେ ଗୋଟେ ପର୍ସନ୍ ପଚାରିଥିଲା ଯୋଉଠି ସୋଫା ଫୋଫା ପଡ଼ିଥିଲା, ଏଠି ରୋଷେଇ ସରଞ୍ଜାମ ବି କିଛି ରହିଛି, ତା ଛଡ଼ା କିଛି ଖାଇବା ତିଆରି କରିବା ପାଇଁ ରହୁଥିବା, ତ ଏମିତି ସେଇ ଜାଗାଟା ସେମାନେ ୟୁଟିଲାଇଜ୍ କରୁଥିଲେ, ଯେଉଁଟାକି ବାହାରୁ ଜଣାପଡ଼ୁନଥିଲା ଗୋଟେ ସେଟ୍ ଭଳିଆ ଭିତରକୁ ଥିଲା, ତା'ର ଗୋଟେ ଏଣ୍ଟ୍ରିଟା ବହୁତ ଛୋଟ ରାସ୍ତା ଦେଇକି ଭିତରକୁ ଗଲାବେଳେ ଗୋଟେ ବଡ଼ ଦୁଇଟା ତିନିଟା ରୁମ୍ ତା'ର ଦେଇଥିଲା, ସୋଫା ପଡ଼ିଥିଲା, ସେଇଟା ଦିନ ବର୍ତ୍ତମାନ କେଉଁଠି ଥାନାରେ କେସ୍ କେସ୍ ତାକୁ ଧରିବା ପାଇଁ ପୋଲିସ କ'ଣ ହଁ ତାକୁ ତ ସେଇ ଇଏରେ ଆମେ କରୁଛୁ, ତାକୁ ଯେତେ ଶୀଘ୍ର ଆରେଷ୍ଟ କରାଯାଇଛି ଆମେ ଯାହା ଯାହା ଷ୍ଟେପ୍ ନେଉଛୁ, କିନ୍ତୁ ଏଇ ଯେଉଁ ତାଙ୍କର ଯେଉଁଗୁଡ଼ା ସେ ଇଲିଗାଲ୍ ଆକ୍ଟିଭିଟିଜ୍ କରୁଥିଲେ ସେଇଟାକୁ ପ୍ରଥମେ ଆମେ ଚେକ୍ କରୁଛୁ, ଆଉ ସେଗୁଡ଼ା କେମିତି ଇଲିଗାଲ୍ ମନିଟା ତାଙ୍କର ବନ୍ଦ ହେଲେ ସେ ଆପ୍ରେ ତାଙ୍କର ଆକ୍ଟିଭିଟିଜ୍ ମିନିମାଇଜ୍ ହେବ, ଆଉ ସେ କିଛି ପୋଲିସ ଆରେଷ୍ଟ କରିପାରିବ ବୋଲି ଆମର ବିଶ୍ୱାସ। ସେ ବାବଦରେ ଆମର ତ ଗୋଟେ ଆପଣମାନେ ସମସ୍ତେ ଜାଣିଛନ୍ତି ରିସେଣ୍ଟଲି ଗୋଟେ କେସ୍ ହେଇଥିଲା, ସେଇ କେସ୍ର ଇନ୍ଭେଷ୍ଟିଗେସନ୍ ବେଳେ ସେ ଡିଟେକ୍ଟ କରାଗଲା ଯେ ତାଙ୍କର କିଛି ଇଲିଗାଲ୍ ମନି ଆସୁଛି, କିଛି ଘର ସେ କେନାଲ ରୋଡ଼ରେ ରେଣ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଅଛି ସେ ଘରକୁ ସେ ଅନଥରାଇଜ୍ ଭାବରେ କନଷ୍ଟ୍ରକ୍ସନ୍ କରିକି ଲୋକମାନଙ୍କୁ ଭଡ଼ା କରୁଛନ୍ତି, ସେ ଇଲିଗାଲ୍ ମନିରେ ଯେଉଁ ଆକ୍ଟିଭିଟିଜ୍ କରୁଛନ୍ତି, ତ ସେଇ ଇନ୍ଭେଷ୍ଟିଗେସନ୍ ଆମେ ଗୋଟେ ବିଏମ୍ସିର ଗୋଟେ ଜଏଣ୍ଟ ଏନ୍ଫୋର୍ସମେଣ୍ଟ ଟିମ୍ ଆଉ ପୋଲିସ୍ର ମିଳିତ ଇଏରେ ଆଜି ସେଇ ଘର ଗୋଟେ ସବୁ ଇନ୍ଭେଷ୍ଟ କଲା, ଆଉ ତାଙ୍କୁ ବି ପ୍ରାୟର ନୋଟିସ୍ ଦିଆହେଇଥିଲା ଯେ ଅନଥରାଇଜ୍ କନଷ୍ଟ୍ରକ୍ସନ୍ ଅଛି ସେମାନେ ଘର ଛାଡ଼ିବା ପାଇଁ, କିନ୍ତୁ ସେମାନେ ତାପରେ ବି ଛାଡ଼ିନଥିଲେ ଏବଂ ସେ ତାଙ୍କର ମସଲ ଫଳରେ ସେମାନେ ଘରଟାକୁ ଭଡ଼ା ଲଗାଇ ଲୋକମାନଙ୍କଠୁ ପଇସା ଦେଉଥିଲେ, ତ ସେ ଘରଟା ବି ଡିମୋଲିସ୍ କରାଗଲା ଏବେ ସେମାନେ ଟିମ୍ ଖୋଲିଯାଇଛି ବିଏମ୍ସିର।